ହେ ବରଷା ଟିକେ ରହିଯା। ଏଇ ବର୍ଷାରେ କେତେ ସାରା ଗୀତ ମୋର ମନେ ପଡ଼ୁଥିଲା, ଯେମିତି ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଏମିତି ମନେ ପଡ଼ୁଥିଲା। ବରଷା କାଳ ଅଟେ ମଙ୍ଗଳକାରୀ, ବହୁତ ଗୁଡ଼ିଏ ସେଇ ଛୁଆ ଦିନର ସବୁ ଗୀତ। ମୁଁ ତ ପୁରା ଓଡ଼ିଆରେ ହିଁ ପାଠ ପଢ଼ିକି ଆସିଛି, ତେଣୁ ଆମର ଭାଷାରେ ଯେଉଁ ସବୁ ଗୀତ ଆମେମାନେ ଛୁଆବେଳରେ ବହିରେ ପଢ଼ୁଥିଲୁ କିମ୍ବା ଜେଜେମାଆଠାରୁ ଶୁଣୁଥିଲୁ, ଏସବୁ କଥା ବହୁତ ମନେ ପଡ଼ୁଥିଲା ଆଜିର ଏଇ ବର୍ଷାକୁ ଦେଖିକି। ଏଠି ଏବେ ଶୀତ ଆଉ ବର୍ଷା ଦିନ ଚାଲିଛି ମିଶାମିଶି। କେବେ କେବେ ଏଠି ହଠାତ୍ ବର୍ଷା ହେଇଯିବ, କେବେ କେବେ। କିନ୍ତୁ ଏଠି ଜଳବାୟୁ ବିଭାଗରୁ ଯେଉଁ ସବୁ ସୂଚନା ଦିଆଯାଏ ବହୁତ ଆକୁରେଟ୍ ଥାଏ। ଯେଉଁ ଟାଇମ୍ରେ ସେମାନେ ଯାହା ବି କୁହନ୍ତି ସେଇଟା ହୁଏ, ପୁରା ଏକ୍ଜାକ୍ଟଲି ସେଇଆ ହିଁ ହୁଏ। ତେଣୁ ଆଜି ବର୍ଷା ପାଇଁକି କହିଥିଲା, ଆଗରୁ ଫୋରକାଷ୍ଟ କରିଥିଲା, ତେଣୁ ଆମେମାନେ ସେଥିପାଇଁକି ରେଡ଼ି ହେଇକି ଯାଇଥିଲୁ ପୁଅକୁ ସ୍କୁଲ ପାଖକୁ। ଆଉ ଏଇ ରାସ୍ତାରେ ମୁଁ ଭାବିଲି ଟିକେ ଗୋଟେ ଛୋଟ ଭିଡ଼ିଓଟେ ନେଇଯିବି, ଆପଣ ସମସ୍ତଙ୍କୁ ଦେଖେଇବି। ଦେଖୁ ଦେଖୁ ଏଇଠି ମୋ ଛତା ପୁରା ଓଲଟି ପଇଲା। ଆଉ ମୁଁ ଏଇଠି ପୁରା ବଢ଼ିଆ ପବନ ଦେଉଥିଲା, ଇଚ୍ଛା ଲାଗୁଥିଲା ଟିକେ ବର୍ଷାରେ ଠିଆ ହେଇ ଗୋଟେ ରିଲ୍ ଫିଲ୍ ସୁଟ୍ କରିବାକୁ। କିନ୍ତୁ ଏତେ ଜୋରରେ ପବନ ଦେଲା ଯେ ମୋତେ ଶୀତ ଲାଗିଲା ବହୁତ ଜୋରରେ, ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆଉ ଏଇଟା ଆମର ବିଲ୍ଡିଂ ପାଖରେ, ଏଇଟା ସି ବିଚ୍ଟା। ବହୁତ ବହୁତ ବଢ଼ିଆ ଲାଗେ ସେ ଭ୍ୟୁଟା ଦେଖିବା ପାଇଁ, କିନ୍ତୁ ଏତେ ଥଣ୍ଡା ଯେ ବାହାରେ ଠିଆ ହିଁ ହେଉନଥିଲା। ଆଉ ଏଠି ବି ସେମିତି ଆମରିମାନଙ୍କ ଭଳିଆ ଛତା ୟୁଜ୍ କରନ୍ତି, ଆଉ ଯେମିତି ଜ୍ୟାକେଟ୍ରେ ଆଜିକାଲି ଡୁଆଲ୍ ଆସୁଛି ଶୀତ ଆଉ ବର୍ଷା ରଖିବା ପାଇଁ, ସେମିତି ବି ପିନ୍ଧନ୍ତି। ହୋପଫୁଲି ଆପଣଙ୍କୁ ବି ଟିକେ ମଜା ଲାଗିଥିବ ବର୍ଷାକୁ ଦେଖିକି।